ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିର୍ବାଚନରେ ପ୍ରାର୍ଥୀମାନେ ଘର ଘର ବୁଲି ନିଜ ସପକ୍ଷରେ ପ୍ରଚାର କରିବାର ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ମହୁ ପଞ୍ଚାୟତରେ। ମହୁ ପଞ୍ଚାୟତରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି, ଦୁଇ ଭାଇ ଭଉଣୀ ଦୁଇ ଜଣ, ଜଣେ ସରପଞ୍ଚ ପାଇଁ ଲଢ଼ୁଥିଲା ବେଳେ ଜଣେ ସମିତିସଭ୍ୟ ପାଇଁ ନିର୍ବାଚନରେ ଲଢ଼ୁଛି। ଆମେ ସିଧାସଳଖ ତାଙ୍କ ସହିତ ଯିବା, ତାଙ୍କ ସହିତ କଥା ହେବା, ସେ କ'ଣ କହିବେ ଏ ବିଷୟରେ। ଆପଣ ସ୍ୱାଗତ, କ'ଣ କହିବେ? ଧନ୍ୟବାଦ ଆଜ୍ଞା। ସମସ୍ତ ମହୁ ଗ୍ରାମର ସମସ୍ତ ଗୁରୁଜନ, ମା ମାଉସୀ, ମା ଭଉଣୀ, ଯୁବକମାନଙ୍କୁ ମୋର ନମସ୍କାର। ତେଣୁ ସମସ୍ତଙ୍କୁ, ଏ ସମସ୍ତଙ୍କର ମହୁ ଗ୍ରାମର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ଆଗକୁ ଯାଇଛି, ଆପଣମାନଙ୍କର ସହଯୋଗ ଲୋଡ଼ୁଛି, କାରଣ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ତେଣୁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଆଗକୁ ଯାଇଛି। ଏ ପଞ୍ଚାୟତ ବହୁତ ଦିନ ଧରି ବିଭିନ୍ନ ଯେଉଁମାନେ କି ମାନେ ମାନେ ଏଭଳି ଲୋକ ଯେଉଁମାନେ କି ଶାସନ କରୁଥିଲେ, ପଞ୍ଚାୟତ ଆଜି ଭୁଷୁଡ଼ି ପଡ଼ିଛି। ତେଣୁ ଏଭଳି ଏକ ଅନୁନ୍ନତ ମାନେ ବିକାଶକୁ ବହୁତ ପଛକୁ ନେଇଯାଇଛନ୍ତି ଏ ପଞ୍ଚାୟତରେ। ତେଣୁ ସେ ପଞ୍ଚାୟତକୁ ବିକାଶଧାରାକୁ ଆଗକୁ ନେଇଯିବା ପାଇଁ ଗରିବ, ଗୁରୁବା, ଖଟିଖିଆ, ମୂଲିଆ, ମଜଦୁର, ଚାଷୀ, ଯୁବକ ସେମାନଙ୍କର ସେମାନଙ୍କୁ ଆଗକୁ ନେବା ପାଇଁ, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ସେମାନଙ୍କର ସାମାଜିକ ସୁରକ୍ଷା ସେମାନଙ୍କୁ ପ୍ରଦାନ କରିବା ପାଇଁ, ସର୍ବୋପରି ମହୁ ପଞ୍ଚାୟତର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମେ ଆଗକୁ ଯାଇଛୁ। ତେଣୁ ମହୁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଆଗକୁ ଲଢ଼ିବାକୁ ଯାଉଛି, ଏବଂ ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଏଠାରେ ଆମକୁ ଜୟଯୁକ୍ତ କରିବା ପାଇଁ ନିବେଦନ। ତେଣୁ ସେଥିପାଇଁ ମୋ ଭଉଣୀ ମଧ୍ୟ ପ୍ରଜ୍ଞା, ସେଥିପାଇଁ ସେ ବି ମଧ୍ୟ ରଣାଙ୍ଗନର କ୍ଷେତ୍ରରେ ଓହ୍ଲେଇଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ଏକାନ୍ତ କାମ୍ୟ କରୁଛି, ଏବଂ ଏଠି ଆମର ଏଠି ପଇସାର ବଳ ଆମ ପାଖରେ ନାହିଁ। ଆମେ ସମସ୍ତଙ୍କ ପାଖରେ ଆମ ନିଜର କର୍ତ୍ତବ୍ୟ ନିଷ୍ଠ, ଏବଂ ଆମ ସମସ୍ତଙ୍କର ପାଖରେ ଆମେ ଆମ ଭଲ ପାଇବାକୁ ଅଜାଡ଼ି ଦେଇକରି ଏ ରଣାଙ୍ଗନ କ୍ଷେତ୍ରରେ ଆମେ ଯୁଦ୍ଧ କ୍ଷେତ୍ରରେ ଆସିକି ଆମେ ପଦାର୍ପଣ କରିଛୁ। ତେଣୁ ଏ ଧର୍ମ ଯୁଦ୍ଧରେ ଆପଣମାନେ ସାରଥି, ଆମେ ନିମିତ୍ତ ମାତ୍ର। ସିଧାସଳଖ କଥା ହେବା, କ'ଣ କହିବେ ଆପଣ ନିର୍ବାଚନ ଲଢ଼ୁଛନ୍ତି, କ'ଣ ସେ ବିଷୟରେ କହିବେ? ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରଜ୍ଞା ତ୍ରିପାଠୀ। ମୋର ଚିହ୍ନ ହେଉଛି ବସ୍ ଚିହ୍ନ, ଆଉ ଏଥିରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋର ଲକ୍ଷ୍ୟ ହେଉଛି ଆମ ଗ୍ରାମ ପଞ୍ଚାୟତ ମହୁ କେମିତି ଆଗକୁ ଯିବ, ଆଉ ଏ ଯେଉଁ ଆମର ଦୁର୍ନୀତି ସବୁ ଚାଲିଛି ତାକୁ ଆମେ ହଟେଇବା, ଏଇଟା ଆମର ମୂଳ ଲକ୍ଷ୍ୟ।